ୱେଲକମ୍ ଟୁ ମାଇ ଚ୍ୟାନେଲ୍। ତ ଆଜି ଆମେ ଘରେ ଗୋଟେ ସ୍ପେଶାଲ ଜିନିଷ କରିବୁ। କ'ଣ କରିବା ଆମେ ଆଜି? ଚାଟ୍। ତ ଚାଲ ଆମେ ଚାଟ୍ କରିବା। ଚାଲ ଖୋଲିଦେ ଟିକେ ମୁଟା ଘରେ ଦେଖାଯାଉଛି। ଆମ କଡ଼େଇ ବସିଯାଇଛି। ମୁଁ ଆପଣଙ୍କୁ ସବୁ ସାମଗ୍ରୀ ଜଣେଇ ଦେଉଛି। ଇଏ ହେଉଛି ଆଳୁ ମଟର, ଇଏ ହେଉଛି ପେଷ୍ଟ, ଇଏ ଦିସ୍ ଇଜ୍ ଲେମ୍ବୁ, ଲୁଣ, ଲଙ୍କା ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ହେଉଛି ତେଲ, ଇଏ କଲର୍। ଆମ କଡ଼େଇ ବସିଯାଇଛି ଗ୍ୟାସ୍ ଉପରେ। ଏବେ ଆଳୁଟାକୁ ଚକୁଡ଼ିବା ମଟର ସହିତ। ଦଳି ଦେ, ଚକୁଡ଼ି ଦେ ପୁରା। କେବେ ଚାଟ୍ କରୁନୁ, ଫାର୍ଷ୍ଟ ଟାଇମ୍ ଚାଟ୍ କରୁଛି। ଆଳୁ ଚକୁଡ଼ା ପଟେ ସରିନି। ବୋଉ ଏଠି ବାଦାମ ଛଡ଼ଉଛି। ଏବେ ଯାଉଛୁ ସେଉ ଆଣିବା ପାଇଁ, ଚାଟ୍ ପକେଇବା ପାଇଁ। ନନା ମୁଁ ତାମିଲନାଡ଼ୁରେ ଅଛି, ତୁ ମୋତେ କହିବୁ, ତୁ ଆସିନା ଦୋକାନରେ ମୋତେ କହିବୁ ନା? ହଁ ଡାକିବୁ ହେଲା, ମୁଁ ତାମିଲନାଡ଼ୁରେ ଅଛି। ଏଇ ବୟଫ୍ରେଣ୍ଡ ତୋର ହେବି ଗୋଟେ ଗୋଟେ ବୁଲେଟ ଗାଡ଼ିରେ। ଆମେ ସେଉ ନେଇ ଆସିଲୁ ଚାଟ୍ରେ ପକେଇବା ପାଇଁ। ଏବେ ଆମେ ଚାଟ୍ କରିବା ଷ୍ଟାର୍ଟ କରିବୁ। ତୁ କେତେ ଭଲ ଭାବରେ ଆଳୁଟିକୁ ଚକୁଛି। ପକେଇବା ଅଛି ନା ନାହିଁ ଥାଉ, କେତି ତେଲ ଗରମ ହେଇଯାଉ। ଆମେ ଏବେ ମସଲା ପକେଇବା। କଣ ମସଲା ଦିଦି? ପକଉନୁ, ପକାବେ ସବୁଟା ପକେଇ ଦଉନୁ। ଧରିକି ପନ୍ଦର ଆଣ୍ଡେ ଦେଖା ଆପଣ ଲାପରୱାହୀ କା ନତିଜା। ଟିକେ ପାଣି ଦବା, ଥାଉ ଥାଉ ଆଳୁଟିକୁ ପକେଇବା। ପକେଇଦେ ଏବେ ଛାଟୁଛୁ। ଏହାକୁ ଭଲ ଭାବରେ ଘୁଞ୍ଚିବା, ଯେମିତି ଏହା କଡ଼େଇରେ ଲାଗି ନେବେ। ଟିକେ ଏଥିରେ କଲର୍ ପକେଇବା, ଟିକେ ନାଲି କରିବା ପାଇଁ। ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଥାଉ ଥାଉ ଯିବା। ଆପଣ ଭଲସେ କହିଲେ ଆମେ ସବୁ ନାଲି ଦେଖା ହବ। ହଉ ଆମ ଚାଟ୍ରେ ଏବେ ନାଲି ରଙ୍ଗ ଆସିଯାଇଛି। ଆମେ ତାକୁ ଆଉ ଟିକେ ଘାଣ୍ଟିବା। ଲେମ୍ବୁ ପକେଇବ, ଏଇଟା ନାଇଁ ଥାଉ, ଏଇଟା ନାଇଁ ହଳଦୀ ଲେମ୍ବୁ ଶସ୍ତା ନା? ଅଲଟା ଭଲ। ହଁ ମଞ୍ଜି ପକେଇଦେ,
ଏଇଟା ମଞ୍ଜି ଅଛି ମଞ୍ଜି ଦିନ ଖାଇଦେବୁ ଶୋଇଲା ନାଇଁ ଲୋ ମଞ୍ଜି ଆମେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ ଟିକେ ବା ଆଲୁ ଲୁଣ ଥାଉ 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 କହିବି ଏଇଟା ସନ୍ଦେଶ ଥରେ ଖଣ୍ଡୁ ଆସ ଧରିକି ଘାଣ୍ଟୁନୁ ଲଙ୍କା ମଳ ପକେଇବା ଆଉ ଟିକେ ପକାଲ ବିନା ଚାଟ୍ ମସଲାରେ ଆମେ ଚାଟ୍ କରୁଛୁ ଏବେ ପୁଣି ଆମେ ଲଙ୍କାଟା ପକେଇବା ଥାଉ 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 ଏବେ ଆମେ ତାକୁ ଘାଣ୍ଟିବା ଘାଣ୍ଟିବା ଏବେ ପାଣି ଦେଇଦେବା ତୁ କାଇଁ ମତେ ପଚାରିଲୁ ବୁବା ଏଇଟା ସାମ୍ନାରେ ହାତ ଧୋଇ ହେଲି ନା କଣ ଲେମ୍ବୁଟା ଚିପୁଡ଼ିକି ହାତ ଧୋଇ ହେଲି ସେଥିରେ କିଛି ସମୟ ପରେ ଆମ ଚାଟ୍ ପ୍ରସ୍ତୁତ ହେଇଯିବ ତାପରେ ଆମେ ତାକୁ ଖାଇବା ନାଚୁଛି ତାପରେ ଆମେ ସେଥିରେ ବାଦାମ ପକେଇବା ଆମେ ଯେଉଁ ସେଉ ଆଣିଥିଲେ ସେ ସେଉକୁ ପକେଇବା ହେଇଟି ଯାଆନ୍ତି କିଆ ଯାଉନୁ କି ଆମ ଚାଟ୍ ଏବେ ପ୍ରସ୍ତୁତ ହେଇଯାଇଛି ଏବେ ଆମେ ଏଥିରେ ପକେଇବା ଧନିଆ ପତ୍ର ଆଉ ଦୁଇଟା କୁହା ଆଉ ଦୁଇଟା କୁହା ଚାରିଆଡ଼େ ଖେଳି କହିଲୁ ଗୋଟିଏ ତ ଦେଖନ୍ତୁ ଆମ ଚାଟ୍ କେତେ ସୁନ୍ଦର ଦେଖାହଉଛି ସବୁଠୁ ଖେଳିବା କେତେ ଦେଖେ ନା କହୁଥିଲୁ ସେଉ ନାହିଁ ଦେଖ କେତେ ସେଉ ପୁରା ମାନେ ଚାଟ୍ଟା ପୁରା ବୁଝେଇଗଲା ଏତେ ସେଉ ୟାପରେ ଆମେ ଏଥିରେ ପିଆଜ ପକେଇବା ଏବେ ପିଆଜ ପଡ଼ିଯାଇଛି ଏବେ ଆମେ ତାକୁ ଗ୍ୟାସ୍ ଉପରୁ ଖୋଲିନେବା ଆଉ ବାଢ଼ିକି ଖାଇବା ଆମ ପ୍ଲେଟ୍ ରେଡ଼ି ହେଇଯାଇଛି ଏବେ ଆମେ ୟାକୁ ଏଥିରେ ବାଢ଼ିବା ଦୌଡ଼ ସେ ପ୍ଲେଟ୍ ଏଇଟା ମୋର ସେ ପ୍ଲେଟ୍ ଗୁଡ଼ା ପ୍ଲେଟ୍ରେ ଏବେ ଚାଟ୍ ରେଡ଼ି ହେଇଯାଇଛି କେମିତି ହେଇଛି ତ ଚାଲନ୍ତୁ ଖାଇବା ଆରେ ଘରେ କେମିତି ହେଇଛି ନା ପ୍ଲେଟ୍ ଧୋଇନୁ ଖାଲି ଖାଉଛୁ ମୋର ମୁଣ୍ଡ ଧୋଇ ସେ ଖାଲି ଧୋଇଦେବି ସବୁ ଖାଇଦେବ